ସାର୍ କିଏ ତମମାନଙ୍କର ଗୁରୁ କିଏ? ହଁ ଆମେ ମାନେ ସବୁ ହେଲା ତେଣୁକରି ସେ ବିଷୟରେ ଆମେ ଟିକେ ଗୀତ ଗାଇବା ହେଲା ପିଲେ। ହଁ ଗୁରୁ ଉତ୍ତମ ବନ୍ଧୁ ଗୁରୁ ଉତ୍ତମ ବନ୍ଧୁ ସେ ମୋର ସେ ତୋର ସେ ମୋର ସେ ତୋର ଗୁରୁ ଉତ୍ତମ ବନ୍ଧୁ ଗୁରୁ ଉତ୍ତମ ବନ୍ଧୁ ଗୁରୁ ଉତ୍ତମ ବନ୍ଧୁ ମନ୍ଦ କଥା କହିବାନି ମନ୍ଦ କଥା ଶୁଣିବାନି ମନ୍ଦ କାମ ଦେଖିବିନି ହେବି ମୋ ଗୁରୁଙ୍କ ବେଷ୍ଟ ଫ୍ରେଣ୍ଡ ଗୁରୁ ଉତ୍ତମ ବନ୍ଧୁ ଗୁରୁ ଉତ୍ତମ ବନ୍ଧୁ